ରାତିରେ ବୁଲିଲେ ବିଧାୟିକା ପ୍ରମିଳା କରୋନାକୁ ନ ଡରି ସାହସର ସହ କାମ କରିବାକୁ ଦେଲେ ପରାମର୍ଶ। ଆଜି ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତସରଥପୁର ବ୍ଲକ କଇଁଆ ପଞ୍ଚାୟତ ଗସ୍ତରେ ଆସି କରୋନାରୁ ସୁସ୍ଥ ହୋଇଥିବା ଲୋକମାନେ କିପରି ପ୍ଲାଜମା ଦାନ କରିବେ ସେଥିନେଇ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବାରିକ, ସମିତି ସଭ୍ୟ ରୀନା କୁମାରୀ ନାୟକ, ପଞ୍ଚାୟତ ସଭାପତି ଚୈବନ ବାରିକ, ସମାଜସେବୀ ଦୁଷ୍ମନ୍ତ କୁମାର ନାୟକ ପ୍ରମୁଖଙ୍କ ସମେତ ଉପସ୍ଥିତ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏଥିସହ ଏହି ପ୍ଲାଜମା ଦାନ କରିବା ଫଳରେ କରୋନାରେ ଆକ୍ରାନ୍ତ ହୋଇଥିବା ବହୁ ରୋଗୀମାନେ ସୁସ୍ଥ ହୋଇପାରିବେ ବୋଲି ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। କରୋନାରୁ ସୁସ୍ଥ ହୋଇଥିବା ଶ୍ରମିକମାନଙ୍କ ସହ ଗାଁରେ ଥିବା ଶ୍ରମିକମାନଙ୍କ ଲାଗି ସରକାର NRGS ଯୋଜନାରେ ବହୁ ଅର୍ଥ ଯୋଗାଇ ଦେଉଛନ୍ତି, ତେଣୁ ଶ୍ରମିକମାନେ କିପରି ଏଥିରେ ଅଧିକରୁ ଅଧିକ ସଂଖ୍ୟକ କାମ କରିପାରିବେ ସେଥିନେଇ କଇଁଆ ସରପଞ୍ଚଙ୍କୁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଆପଣ ଯଦି 10 ବ୍ଲକ କଇଁଆ ପଞ୍ଚାୟତ ଗସ୍ତ କରିଥିଲେ, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ MLA ମାନେ ଦଳୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇ ଦଳୀୟ ସରପଞ୍ଚ ସମିତି ସଭା ଦଳୀୟ ନେତୃମଣ୍ଡଳୀ ସହିତ ଆଲୋଚନା କରି ଯେଉଁମାନେ କରୋନାରୁ ସୁସ୍ଥତା ଲାଭ କରିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ପ୍ଲାଜମା ସଂଗ୍ରହ କରିବା ହେବ ଏବଂ ଯେଉଁମାନେ ଭବିଷ୍ୟତରେ କରୋନା ଆଫେକ୍ଟେଡ୍ ହେବେ ସେମାନଙ୍କ ଜୀବନ ବଞ୍ଚିପାରିବ ସେ ବିଷୟରେ ସରପଞ୍ଚ କଇଁଆ, ସରପଞ୍ଚ ତମାଢ଼୍ୟ, ସମିତିସଭ କଇଁଆ ଏମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ହେଲା। ସେମାନେ ରାଜି ହୋଇଛନ୍ତି, ସେମାନେ ଲୋକଙ୍କ ଘରକୁ ଯିବେ, ଲୋକଙ୍କୁ ବୁଝେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ଶ୍ରମିକମାନେ ଯେଉଁ ଘରେ ଆସି ବସିଲେ ତା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ବର୍ତ୍ତମାନ ସରକାର କରିଛନ୍ତି ସେମାନଙ୍କୁ ଚାଉଳ କେମିତି ଦିଆଯିବ, ସେମାନେ ଚାଉଳ ପାଇବା ସହ ଅଧିକ ପରିମାଣରେ କେମିତି NRGS କାମ ତାଙ୍କ ପାଇଁ କରାଯିବ ଏବଂ ଲେବର ଚାର୍ଜ ମଧ୍ୟ ବଢ଼ାଇ ଦିଆଯାଇଛି। ଅଧିକ ପରିମାଣରେ ଗଛ ଲଗାଇବା ପାଇଁ ଏବଂ ମାଟି କାମ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏବେ ଗଛ ଲଗାଇକି ସେମାନେ ଘରେ ନ ବସି ବିଭିନ୍ନ ପ୍ରକାର ଗଛ ଲଗାଇକି କେମିତି NRGS ଅଧିକା ପଇସା ନେଇପାରିବେ ସେ ବ୍ୟବସ୍ଥା ସରକାର କରିଛନ୍ତି। ଯାଜପୁର ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ 4 ଓଡ଼ିଶା।